ଆଜି ମୁଁ ଭାରତ ସରକାରଙ୍କର ଚାରୋଟି ସଂସ୍ଥାର ବରିଷ୍ଠ ଅଧିକାରୀମାନଙ୍କ ସାଙ୍ଗରେ ଭେଟିବାର ସୁଯୋଗ ପାଇଲି। ଏମ୍ସ, ଆଇସିଏମ୍ଆର୍, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ଗୋଟିଏ ସେକ୍ଟର ଆଉ ଆଇସିଏଆର୍ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ର ଯେଉଁ ଲାବୋରେଟରୀ ଏଠି ଅଛି, ଚାରିଟି ଯାକ ସଂସ୍ଥା ଏଇଠି ଭୁବନେଶ୍ୱର, ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ପରୀକ୍ଷଣ ଆଉ ଚିକିତ୍ସା ଉଭୟରେ ବଡ଼ ବହୁତ ଭଲ କାମ କରିଆସୁଛନ୍ତି। ଏଠିକାର ସରକାର ସାଙ୍ଗରେ ମିଶିକି କାମ କରିକି ଆସୁଛନ୍ତି। ତା ଛଡ଼ା ଓଡ଼ିଶାରେ ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାମାନଙ୍କ ଦ୍ୱାରା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ହେଉ, ମହାନଦୀ କୋଇଲା କମ୍ପାନୀ ହେଉ, NTPC ହେଉ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼୍ ହେଉ, ପାରାଦ୍ୱୀପ ପୋର୍ଟ ହେଉ, ହସ୍ପିଟାଲ ଆଉ ଲାବୋରେଟରୀ ଟେଷ୍ଟିଂ ଉଭୟରେ ଏମାନଙ୍କର ବହୁତ ବଡ଼ ଭୂମିକା ଅଛି। ଓଡ଼ିଶାକୁ ସମ୍ଭାଳିବାରେ ଭାରତ ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ଭଲ କାମ କରୁଛନ୍ତି। ସେହି ଦୃଷ୍ଟିରୁ ଚାରୋଟି ସଂସ୍ଥାକୁ ମୁଁ ଭୁବନେଶ୍ୱରରେ ଭେଟିଲି। ଏମାନେ ଭଲ କାମ କରୁଛନ୍ତି। ଏମ୍ସ ଏଠିକାର ଆବଶ୍ୟକତାକୁ ପୁରା କରୁଛି। ଏଠିକାର ଲାବୋରେଟରୀ ଗୁଡ଼ିକ ତ ଆଞ୍ଚଳିକ ଲାବୋରେଟରୀ ଭାବେ କାମ କରୁଛି। ଆଇସିଏମ୍ଆର୍ ତ ପୂର୍ବ ଭାରତର ଲାବୋରେଟରୀ ଭାବେ କାମ କରୁଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଲାଇଫ୍ ସାଇନ୍ସରେ ଫର୍ଦର ରିସର୍ଚ୍ଚ ଏଠି କରିକି କେଉଁଠୁ ହେଲା, କ'ଣ ଏହାର ପ୍ରିଭେନ୍ସନ୍ କରାଯାଇପାରିବ, ତା'ପରେ ବି ରିସର୍ଚ୍ଚ କରାଯାଉଛି। ମୁଁ ଭାବୁଛି କରୋନା ୱାରିୟର୍ମାନେ ଭଲ କାମ କରୁଛନ୍ତି, ୟାକୁ ଧନ୍ୟବାଦ ପାତ୍ରେ ମାନେ। ମୁଁ ଗୋଟିଏ ନିବେଦନ କରିବି ଓଡ଼ିଶାର ବନ୍ଧୁମାନଙ୍କୁ, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି, ମାସ୍କ ବ୍ୟବହାର କରିବା, 2 ଗଜ ଦୂରତା ବଜାଇ ରଖିବା, ନିରନ୍ତର ହାତ ଧୋଇବା ସାବୁନରେ, ଏ କାମଗୁଡ଼ିକ ହିଁ ଆମ ପାଇଁ ମୂଳ ମନ୍ତ୍ର। ଏଗୁଡ଼ିକ ନିରନ୍ତର କରିବା, ଏକଦମ ଅବହେଳା କରିବାର କୌଣସି ଅବକାଶ ନାହିଁ। ବହୁତ ମୂଲ୍ୟ ଦେବା ପାଇଁ ପଡ଼ିବ, ଛୋଟ କଥାରେ ଆମେ ହରେଇ ପାରିବା, ଏହା ପାଇଁ ଆମେ ସମସ୍ତେ ଦାୟିତ୍ୱ ନେବୁ।